ହ୍ୟାଲୋ ଏଭ୍ରିୱାନ୍ ଷ୍ଟଡ଼ିଜ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୟ ଆଜି ଆମେ ପଢ଼ିବା ଭୌତିକ ପର୍ଯ୍ୟାବରଣ ପାର୍ଟ ଫୋର୍ ଅଗ୍ନି ହିଁ ଅଗ୍ନି ପଞ୍ଚମହାଭୂତମାନଙ୍କ ମଧ୍ୟରେ ଅନ୍ୟତମ ଏହାକୁ ଭୌତିକ ପର୍ଯ୍ୟାବରଣ ମଧ୍ୟରେ ଗ୍ରହଣ କରାଯାଇଛି ଅଗ୍ନି ସର୍ବଦା ପର୍ଯ୍ୟାବରଣର ବିଶୁଦ୍ଧତାକୁ ରକ୍ଷା କରିଥାଏ ଅର୍ଥାତ୍ ପରିବେଶର ବିଭିନ୍ନ ପ୍ରକାର ବିଷ ପ୍ରକ୍ରିୟାକୁ ଅଗ୍ନି ନାଶ କରିଥାଏ অগ্নিহি তেজ ৰূপ অৰ্থাৎ অগ্নি তেজস্বৰূপ অটে কাৰণ এয়া ওৰ্জা স্ৰোত তে অগ্নিকু তেজস্বৰূপ বুলি কোৱা যায় কাৰণ এৰ স্বৰূপ হ'ল তেজস্বৰূপ এঠাই সন্ধিবিচ্ছেদ তেজ ৰূপ এটা সন্ধি বিচ্ছেদ কলে কণ হৈ যাব তেজ যুক্ত ৰূপ কণ হৈ যাব তেজ জৰবিসৰ্গযযুক্ত ৰূপ সেইপৰি তেজ ৰূপ এয়া বহুব্ৰীহি সমাজ এতিয়া বিগ্ৰহ বাক্য কণ হৈ যাব তেজ ৰূপম যাণ হৈ যাব তেজ ৰূপম যা এক ব্যাধিকৰণ বহুব্ৰীহী সমস ব্যাধিকৰণ বহুব্ৰীহী সমস বুলি আমি কেমি জাণি যদি পূৰ্বপদ এতিয়া পৰপদৰ লিংগ এখন বচন অলগা অলগা অঁ বা ভিন্ন অঁচি তামে তাক ব্যধিকৰণ বহুব্ৰীহী সমাজ বুলি কয় যদি ଅନ୍ୟପକ୍ଷରେ ପୂର୍ବପଦ ଏବଂ ପରପଦ ସମାନ ବିଭକ୍ତି ଏବଂ ବଚନ ଥିବ ତେବେ ସେଠାରେ କ'ଣ ହେଇଯିବ ସମାନଧିକରଣ ବହୁବ୍ରୀହି ସମାଜ ତେଣୁ ଏଠାରେ ତେଜ ରୂପ ଏହା ଏକ ବ୍ୟଧିକରଣ ବହୁବ୍ରୀହି ସମାଜ କାରଣ ଏହାର ପୂର୍ବପଦ ଏବଂ ପରପଦ ଅଲଗା ଅଲଗା ବିଭକ୍ତି ଏବଂ ବଚନ ଅଛି ବା ଭିନ୍ନ ବିଭକ୍ତି ଏବଂ ବଚନ ଅଛି ପରବର୍ତ୍ତୀ ଲାଇନ ଦେଖିବା ଅଗ୍ନେହେ ଦାହିକା ଶକ୍ତି ହିଁ সর্ব অশুদ্ধ বসুম নাশয় পরণ বিশুদ্ধিং রক্ষতি অগ্নে দাশক্তি সর্বামশুদ্ধ নাশয় অগ্নে অগ্নি দাশি অগ্নি দাহ্যশক্তি বা দহনশক্তি সর্বমশুদ্ধ নাশয় সবুপ্রকার অশুদ্ধবস্তুকু নাশ করে সন্ধিবি চে ସର୍ବମଯୁକ୍ତ ଅଶୁଦ୍ଧମ୍ କ'ଣ ହେଇଯିବ ସର୍ବମଯୁକ୍ତ ଅଶୁଦ୍ଧମ୍ ପର୍ଯ୍ୟାବରଣସ୍ୟ ବିଶୁଦ୍ଧିଚ ରକ୍ଷତି ପର୍ଯ୍ୟାବରଣସ୍ୟ ଅର୍ଥାତ୍ ପର୍ଯ୍ୟାବରଣର ବିଶୁଦ୍ଧିଚ ରକ୍ଷତି ବିଶୁଦ୍ଧତାକୁ ମଧ୍ୟ ରକ୍ଷା କରିଥାଏ ଅର୍ଥାତ୍ ଅଗ୍ନିର ଦାହ ଶକ୍ତି ସବୁ ପ୍ରକାର ଅଶୁଦ୍ଧ ବସ୍ତୁକୁ ନାଶ କରିଥାଏ ବା ସବୁପ୍ରକାର ଅଶୁଦ୍ଧତାକୁ ନାଶ କରି ପର୍ଯ୍ୟାବରଣର ବିଶୁଦ୍ଧତାକୁ ରକ୍ଷା କରିଥାଏ ଏଠାରେ ଆହୁରି ମଧ୍ୟ ସନ୍ଧିବିଚ୍ଛେଦ ହୋଇପାରିବ ପରିଯୁକ୍ତ ଆବରଣସ୍ୟ ସେମାନେ ପର୍ଯ୍ୟାବରଣସ୍ୟ କ'ଣ ହେଇଯିବ ପରିଯୁକ୍ତ ଆବରଣସ୍ୟ ସେହିପରି ଅଗ୍ନିହେ ଏହାର ସକାଣୁ ବିଭକ୍ତି କ'ଣ ହେଇଯିବ ଶେଷେ ଷଷ୍ଠୀ କ'ଣ ହେଇଯିବ ଶେଷେ ଷଷ୍ଠୀ ସେମିତି ପରବର୍ତ୍ତୀ ଶବ୍ଦ ଶକ୍ତି ଏହାର ମଧ୍ୟ ସକାଣୁ ବିଭକ୍ତି କ'ଣ ହେଇଯିବ কৰ্টৰী প্ৰথম কণ হৈ যাব কৰ্টৰী প্ৰথম সেইপৰি বস্তু এয়া কণ হৈ যাব কৰ্মণী দ্বিতীয় কণ হ'ব কৰ্মণী দ্বিতীয় এৰি ভাৱেৰে চৰ্বমযুক্ত অশুদ্ধম এঠাই থকা অশুদ্ধম এই পদটি আমি সমস কৰি পাৰিবা এছ কণ হৈ যাব ন শুদ্ধম বা আম কৰি পাৰিবা ন শুদ্ধ তম এয়া এক নয় তৎপুৰুষ সমাজ পুনে থাকছি অশুদ্ধম এর বিগ্রহ বাক্য ক শুদ্ধম বা ন শুদ্ধ তো এখন নয় তৎপুষ সমস পরবর্তী লাইন দেখা সূর্য যজ্ঞাগ্নি গর্ভপতি বনাগ্নি বড়ওয়া বিধরূপে অগ্নি শুদ্ধে কারণ বায়ুমণ্ডলের বিষ প্রক্রিয়া অগ্নি নাশয় ସଂସାରସ୍ୟ ହିତମ୍ ସାଧୟତୀଚ ସୂର୍ଯ୍ୟ ଅର୍ଥାତ୍ ସୂର୍ଯ୍ୟାଗ୍ନି ବା ସୂର୍ଯ୍ୟଙ୍କର ତେଜ ଯାହା ସଂସାରକୁ ସମାନ ଭାବରେ ବିକିରଣ ହୋଇଥାଏ ଏହା ସମସ୍ତ ଜୀବଜଗତକୁ ସର୍ବଦା ଶକ୍ତି ପ୍ରଦାନ କରିଥାଏ ସେହିପରି ଯଜ୍ଞାଗ୍ନି ହିଁ ଏହା ଯଜ୍ଞରୁ ଜାତ ହୋଇଥାଏ ଅର୍ଥାତ୍ ଯେଉଁ ଅଗ୍ନି ବିଭିନ୍ନ ପ୍ରକାର ଘୃତଯୁକ୍ତ ଏବଂ ପବିତ୍ର ବସ୍ତୁ ଦ୍ଵାରା ଯଜ୍ଞରୁ ଜାତ ହୋଇଥାଏ ତାକୁ যজ্ঞাগ্নি কোৱা যায় যা পৰ্যৱৰণতাৰ শুদ্ধতা ৰক্ষা কৰি থাকে সেইপৰি গৰ্ভপতি অগ্নিহি এই অগ্নি গৃহপতি অগ্নি কুহাই থাকে অৰ্থাৎ গৃহপতি অগ্নি পিটা স্বৰূপ বুলি কোৱা যায় প্ৰত্যেক গৃহ মানে মাংগলিক আৰু পবিত্ৰ কাৰ্য মানক ব্যৱহাৰ কৰা যায় বনাগ্নি অৰ্থাৎ বন অগ্নি সেইপৰি ବଡ଼ବାଗ୍ନି ଅର୍ଥାତ୍ ସମୁଦ୍ର ମଧ୍ୟରେ ଥିବା ଅଗ୍ନିକୁ ବଡ଼ବାଗ୍ନି ବୋଲି କୁହାଯାଇଥାଏ ଏହି ବିଭିଧରୁପେଣ ଅଗ୍ନି ଶୁଦ୍ଧ କାରଣ ଭାବି ଏହିପରି ଭାବରେ ବିଭିନ୍ନ ପ୍ରକାର ଅଗ୍ନି ଶୁଦ୍ଧତାର କାରଣ ହୋଇଥାଏ ବାୟୁମଣ୍ଡଳ ବିଷ ପ୍ରକ୍ରିୟା ଅଗ୍ନି ନାଶୟତି ସଂସାର ହିତ ସାଧୟନ୍ତି ବାୟୁମଣ୍ଡଳ ବାୟୁମଣ୍ଡଳର ବିଷ ପ୍ରକ୍ରିୟା ଅଗ୍ନି ନାଶୟତି ବାୟୁମଣ୍ଡଳର ବିଷ ପ୍ରକ୍ରିୟା ଏବଂ ବିଷ ପ୍ରକ୍ରିୟାକୁ ଅଗ୍ନି ହିଁ ନାଶୟତୀ ଅଗ୍ନି ନାଶ କରିଥାଏ ସଂସାର ସହ ହିତ ସାଧୟତୀଚ ଏବଂ ସଂସାରର ହିତ ମଧ୍ୟ ସାଧନ କରିଥାଏ ଅର୍ଥାତ୍ ଅଗ୍ନି ବିଭିନ୍ନ ରୂପରେ ସଂସାରର ହିତ ସାଧନ କରିଥାଏ ଯେପରିକି ସୂର୍ଯ୍ୟାଗ୍ନି ଯଜ୍ଞାଗ୍ନି ଗ୍ରାହପତିଆ୍ନି ବନାଗ୍ନି ବଡ଼ବାଗ୍ନି ଏହିପରି ଭାବରେ ବିଭିନ୍ନ ରୂପରେ ଅଗ୍ନି ଶୁଦ୍ଧତାର କାରଣ ହୋଇଥାଏ ଏବଂ ବାୟୁମଣ୍ଡଳର ବିଷ ପ୍ରକ୍ରିୟାକୁ ନାଶ କରି ସଂସାରର ହିତ ସାଧନ କରିଥାଏ ସେହିପରି ଆମ ଶରୀରରେ ମଧ୍ୟ ଅଗ୍ନିର ଏକ ସ୍ୱରୂପ ଅଛି ଯାହାକୁ ଆମେ ଜଠରାଗ୍ନି ବା ପାଚକାଗ୍ନି ବୋଲି କହୁଛେ ଯେଉଁ ଅଗ୍ନି ଆମ ଶରୀରରେ ଥିବା ଖାଦ୍ୟକୁ ଭସ୍ମ କରିଥାଏ ବା ଶରୀରରେ ଥିବା ଖାଦ୍ୟକୁ ପାକ କରିଥାଏ ତେଣୁ ଏଠାରେ ଆମେ ଜାଣିଲେ ଅଗ୍ନି ତେଜସ୍ୱରୂପ ଅଟେ ଏବଂ ଏହା ନିଜର ଦାହ ଶକ୍ତି ଦ୍ୱାରା ସବୁ ପ୍ରକାର ଅଶୁଦ୍ଧ ବସ୍ତୁକୁ ନାଶ କରିଥାଏ ଏବଂ ପର୍ଯ୍ୟାବରଣର ବିଶୁଦ୍ଧତାକୁ ଏହା ରକ୍ଷା କରିଥାଏ ଅଗ୍ନି ବିଭିନ୍ନ ପ୍ରକାର ରୂପରେ ବାୟୁମଣ୍ଡଳର ବିଷ ପ୍ରକ୍ରିୟାକୁ ନାଶ କରିବା ସହିତ ସଂସାରର ହିତ ସାଧନ କରିଥାଏ ଅର୍ଥାତ୍ ଅଗ୍ନି ନିଜର ବିଭିନ୍ନ ପ୍ରକାର ରୂପରେ ସଂସାରର ଶୁଦ୍ଧତା ରକ୍ଷା କରିଥାଏ ଏଠାରେ ସନ୍ଧିବିଚେଦ যজ্ঞাগ্নি এৰ সন্ধিবিচ্ছেদ কণ হৈ যাব যজ্ঞযুক্ত অগ্নি কণ হৈ যাব যজ্ঞযুক্ত অগ্নি সেইপৰি গৰ্ভপতিয়াগ্নি এৰ সন্ধিবিচ্ছেদ কণ হৈ যাব গৰ্ভপতিযুক্ত অগ্নিহি কণ হৈ যাব গৰ্ভপতিযুক্ত অগ্নিহি সেইপৰি বনাগ্নি এৰ সন্ধিবিচ্ছেদ কণ হৈ যাব বনযুক্ত অগ্নিহি কণ হৈ যাব বনযুক্ত অগ্নি বনাগ্নি এই শব্দটিৰ আমি সমস কৰি পাৰিবা এৰ সম কলে কণ হৈ যাব বনস্য অগ্নি কণ হৈ যাব বনস্য অগ্নিহি এয়া ষষ্ঠী তৎপুৰুষ সমস পৰৱৰ্তী শব্দ বিষ প্ৰক্ৰিয়ায়ম এয়া আমি সমস কৰি পাৰিবা এৰ সম কণ হৈ যাব বিচ্য প্ৰক্ৰিয়া তাম কণ হৈ যাব বিচ্য প্ৰক্ৰিয়া তাম এয়া এক ষষ্ঠী তৎপুৰুষ সমস ସେହିପରି କାରଣମ୍ ଏହି ଶବ୍ଦଟିର ଶେଷରେ ଋଣ ଉଚ୍ଚାରଣ ଆସୁଛି ଆମେ ଜାଣିଛେ ଯେଉଁ ଶବ୍ଦ ଶେଷରେ ଋଣ ଏବଂ ନମ୍ ଉଚ୍ଚାରଣ ଆସିବ ସେଠାରେ କ'ଣ ହେଇଯିବ ଲିଉଟ୍ ପ୍ରତ୍ୟବ ତେଣୁ ଏଠାରେ କ'ଣ ହେଇଯିବ କ୍ରୁଯୁକ୍ତ ଲିଉଟ୍ କ'ଣ ହେଇଯିବ କ୍ରୁଯୁକ୍ତ ଲିଉଟ୍ ସେମାନେ କାରଣମ୍ ସେହିପରି ହିତମ୍ ଏହାର ପ୍ରକୃତି ପ୍ରତ୍ୟୟ ମଧ୍ୟ ଆମେ କରିପାରିବା କ'ଣ ହେଇଯିବ ଧା ଯୁକ୍ତ କତ ପ୍ରତ୍ୟୟ କ'ଣ ହେଇଯିବ ଧା ଯୁକ୍ତ କତପ୍ରତ୍ୟୟ ସେହିପରି ସକାଳୁ ବିଭକ୍ତି ମଧ୍ୟ ଆମେ କରିପାରିବା ଏଠାରେ ଇତିଶବ୍ଦ ଯୋଗରେ ବଡ଼ବାଗ୍ନି ହିଁ ଏହା ପ୍ରଥମା ବିଭକ୍ତି ହେଇଛି ତେଣୁ ଏଠାରେ ଆମେ କ'ଣ ଲେଖିପାରିବା ଇତି ଯୋଗେ ପ୍ରଥମା ବା ଇତି ଶବ୍ଦ ଯୋଗେ ପ୍ରଥମା ଯଦି ବଡ଼ବାଗ୍ନି ହିଁ ଏହାର ସକାଳୁ ବିଭକ୍ତି ପରେ କ'ଣ ଲେଖାଯିବ ଇତିଶବ୍ଦେ ପ୍ରଥମା সেইপৰিণ এৰ সকাল বিভক্তি কণ হৈ যাব প্ৰকৃতি আদিভ্য তৃতিয়া এই দেখিবা বায়ু হু বছতি গন্ধম বহতি ইতি বায়ু হু অৰ্থাৎ বহি যায় গন্ধ বহন কৰে বুলিু কোৱা যায় ইয়াৰ অৰ্থ কণ যিয়ে বহি যায় গন্ধ বহন কৰি থাকে তাক আমি ବାୟୁ ବୋଲି କହିବା ଜୀବନ ସେ ଆଧାର ହ ବାୟୁ ହୁ ଅର୍ଥାତ୍ ଜୀବନର ଆଧାର ବାୟୁ କାରଣ ପ୍ରତ୍ୟେକ ପ୍ରାଣୀ ନିଜର ଜୀବନକୁ ବଞ୍ଚିବା ପାଇଁ ବା ନିଜର ଜୀବନ ଧାରଣ କରିବା ପାଇଁ ବାୟୁ ନିତ୍ୟାନ୍ତ ଆବଶ୍ୟକ ତେଣୁ ବାୟୁକୁ ଆମେ କ'ଣ କହିଛେ ଜୀବନର ଆଧାର ବାୟୁ ହୁ ବିଶ୍ୱ ଭେଷଜ ରୂପ ହ ବାୟୁକୁ ଆଉ କ'ଣ କୁହାଯାଇଛି ବାୟୁ ହୁ ବିଶ୍ୱ ଭେଷଜ ରୂପ ଅର୍ଥାତ୍ ବାୟୁ ବିଶ୍ୱର ଔଷଧ ସ୍ୱରୂପ କ'ଣ ବାୟୁ ବିଶ୍ୱର ଔଷଧ ସ୍ୱରୂପ ଯାହାକୁ ପ୍ରତ୍ୟେକ ପ୍ରାଣୀ ଗ୍ରହଣ କରି ନିଜର ଜୀବନ ଧାରଣ କରିଥାନ୍ତି ପ୍ରାଣବାୟୁ ଦ୍ୱାରା ଜୀବନସାର ଭବତି ପ୍ରାଣବାୟୁ ଦ୍ୱାରା ଜୀବନର ସଞ୍ଚାର ହୋଇଥାଏ ଆମେ ପ୍ରାଣବାୟୁ କାହାକୁ କହୁଛେ ଅମ୍ଳଜାନକୁ ଆମେ ପ୍ରାଣବାୟୁ ବୋଲି କହୁଛେ ଯାହାକୁ ଗ୍ରହଣ କରି ପ୍ରତ୍ୟେକ ପ୍ରାଣୀ ନିଜର ଜୀବନ ଧାରଣ କରିଥାନ୍ତି ଏଠାରେ ସନ୍ଧିବିଚେଦ ସଞ୍ଚାରହ ଏହାର ସନ୍ଧି ବିଚ୍ଛେଦ କ'ଣ ହେଇଯିବ ସମଯୁକ୍ତ ଚାରହ କ'ଣ ହେଇଯିବ ସମଯୁକ୍ତ ଚାରହ ସେହିପରି ଏହି ଶବ୍ଦଟିର ପ୍ରକୃତିପତ୍ୟ ମଧ୍ୟ ଆମେ କରିପାରିବା ଏହାର ପ୍ରକୃତିପତ୍ୟଟି ହେଇଯିବ ସମଯୁକ୍ତ ଚର୍ଯୁକ୍ତ ଘଇଁ ପ୍ରତ୍ୟୟ କ'ଣ ହେଇଯିବ ସମଯୁକ୍ତ ଚର୍ଯୁକ୍ତ ଘଇଁ ପ୍ରତ୍ୟୟ ସେହିପରି ବିଶ୍ୱଭେଷଜ ରୂପ ଏହାର ସମାସ କରିପାରିବା ବିଶ୍ଵେ ଭେଷଜ ରୂପମ୍ ଯସ୍ୟ କ'ଣ ହେଇଯିବ ବିଶ୍ୱେ ଭେଷଜ ରୂପମ୍ ଯସ୍ୟ ଏହା ଏକ ବହୁବ୍ରୀହି ସମାଜ ସେହିପରି ପରବର୍ତ୍ତୀ ଶବ୍ଦ ଆଧାର ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ ଆ ଯୁକ୍ତ ଧ୍ରୁଯୁକ୍ତ ଘଁ ପ୍ରତ୍ୟୟ କ'ଣ ହେଇଯିବ ଆ ଯୁକ୍ତ ଧ୍ରୁଯୁକ୍ତ ଘଁ ପ୍ରତ୍ୟୟ ସେହିପରି ଭାବରେ ବାୟୁହୁ ଏହାର ସକାଳୁ ବିଭକ୍ତି ଆମେ ନିର୍ଣ୍ଣୟ କରିପାରିବା କ'ଣ ହେଇଯିବ ଏହାର ସକାଳୁ ବିଭକ୍ତି ହେଇଯିବ କର୍ତ୍ତରୀ ପ୍ରଥମା କ'ଣ ହେଇଯିବ କର୍ତ୍ତରୀ ପ୍ରଥମା ସେହିପରି ଗନ୍ଧମ୍ ଏହା କ'ଣ ହେଇପାରିବ କର୍ମଣୀ ଦ୍ୱିତୀୟ କ'ଣ ହେଇଯିବ କର୍ମଣୀ ଦ୍ୱିତୀୟ ପରବର୍ତ୍ତୀ ଲାଇନ ଦେଖିବା ଯଜ୍ଞେ ଅଗ୍ନୌ ଘୃତଯୁକ୍ତା ଆହୁତୟ ବାୟୁମଣ୍ଡଳମ୍ ଶୁଦ୍ଧ କରନ୍ତି ଯେ ଅଗ୍ନୌ ଘୃତଯୁକ୍ତା ଅଗ୍ନି ଘୃତଯୁକ୍ତା ଆହୁତୟ ଘୃତଯୁକ୍ତ ଆହୁତି ଗୁଡ଼ିକ ଦ୍ୱାରା বায়ুমণ্ডল শুদ্ধ কুবুমণ্ডলক শুদ্ধ কৰি থায় অৰ্থাৎ যজ্ঞ অগ্নিৰে ঘূতযুক্ত আতিগিক বায়ুমণ্ডলৰ শুদ্ধতা ৰক্ষা কৰি থাকে পৰৱৰ্তী লাইন দেখিবা বৃক্ষমণ্ডলাত অংগাৰম্ল গৃহীত অংগাৰম চঞ্চতি প্ৰাণবায়ু অম্লান নিচাৰয় বৃক্ষ বায়ুমণ্ডলাত বৃক্ষ ବାୟୁମଣ୍ଡଳରୁ ଅଙ୍ଗାରମ୍ଳ ଗୃହି ଅଙ୍ଗାରକାମ୍ଳ ଗ୍ରହଣ କରି ଅଙ୍ଗାରମ୍ ସଞ୍ଚତି ବୃକ୍ଷ କ'ଣ କରେ ବୃକ୍ଷ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ସେଥିରୁ ଅଙ୍ଗାର ସିଏ ସଞ୍ଚିତ କରି ରଖିଥାଏ ଏବଂ ପ୍ରାଣବାୟୁ ଅମ୍ଳଜାନ ନିସାରୟତି ସେ କ'ଣ କରେ ପ୍ରାଣବାୟୁ ଅମ୍ଳଜାନକୁ ନିଶାରୟତି ଅର୍ଥାତ୍ ନିର୍ଗତ କରିଥାଏ ଏହାର ଅର୍ଥ ବୃକ୍ଷ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଏବଂ ସେଥିରେ ସେ ଅଙ୍ଗାର ସଞ୍ଚୟ କରି ରଖିଥାଏ ଏବଂ ତାକୁ ବିଭାଜନ କରି ବା ଅଙ୍ଗାରକାମ୍ଳକୁ ବିଭାଜନ କରି ସେ ପ୍ରାଣବାୟୁ ଅମ୍ଳଜାନକୁ ନିର୍ଗତ କରିଥାଏ ଯାହାକୁ ଆମେ ଗ୍ରହଣ କରି ନିଜର ଜୀବନ ଧାରଣ କରିଥାଉ ଏଠାରେ ସନ୍ଧିବିଚ୍ଛେଦ ସଞ୍ଚିନତି ଏହାର ସନ୍ଧିବିଚ୍ଛେଦ କ'ଣ ହେଇଯିବ ସମଯୁକ୍ତ ଚିହ୍ନତି କ'ଣ ହେଇଯିବ ସମଯୁକ୍ତ ଚିନତି ସେହିପରି ଘୃତଯୁକ୍ତାହା ଏହାର ସମାସ ଆମ କରିପାରିବା କ'ଣ ହେଇଯିବ ଘୃତେନ ଯୁକ୍ତା କ'ଣ ହେଇଯିବ ଘୃତେନ ଯୁକ୍ତା ଏହା ଏକ ତୃତୀୟ ତତ୍ପୁରୁଷ ସମାଜ ସେହିପରି ବାୟୁମଣ୍ଡଳମ୍ ଏହାର ସମାସ ଆମ କରିପାରିବା ବାୟୋହ ମଣ୍ଡଳମ୍ କ'ଣ ହେଇଯିବ ବାୟୋହ ମଣ୍ଡଳମ୍ ଷଷ୍ଠୀ ତତ୍ପୁରୁଷ ସମାଜ ସେହିପରି ପ୍ରାଣବାୟୁମ୍ ଏହାର ସମାଜ କ'ଣ ହେଇଯିବ ପ୍ରାଣ ନାମା ବାୟୁ तम त कन हैज प्राण नामा वायु तम एक मध्यपलोपी कर्मधारय समास तम्वलोपी कर्मधार समाज एहर वायुमण्डलाकाणु विभक्ति हे जीव अपादान पञ्चमी यहीपरि भावर सकाणु विभक्ति गुडिक आमे पूर्वर मध्य करि पूर्विछ पर्वती लन देखा वृक्ष पत्र माध्यमेन रश्मि प्रतिपालन प्रक्रियाया ଖାଦ୍ୟ ପ୍ରସ୍ତଉତି ବୃକ୍ଷ ସ୍ୱପତ୍ର ମାଧ୍ୟମେନ ବୃକ୍ଷ ନିଜ ପତ୍ର ମାଧ୍ୟମରେ ରଶ୍ମି ପ୍ରତିପାଳନ ପ୍ରକ୍ରିୟା ଅର୍ଥାତ୍ ଆଲୋକଶ୍ରେଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟମ୍ ପ୍ରସ୍ତଉତି ଖାଦ୍ୟ ପ୍ରସ୍ତୁତ କରିଥାଏ ଆଲୋକଶ୍ରେଷଣ ପ୍ରକ୍ରିୟା ଏହାର ଇଂଲିଶ ଶବ୍ଦଟି ହେଉଛି ଫଟୋସିନ୍ଥେସିସ୍ ଅର୍ଥାତ୍ ବୃକ୍ଷ ନିଜର ପତ୍ର ମାଧ୍ୟମରେ ଆଲୋକଶ୍ଷଣ ପ୍ରକ୍ରିୟା ଦ୍ୱାରା ସୂର୍ଯ୍ୟଙ୍କ ଠାରୁ ଆଲୋକ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଏବଂ ମାଟି ତଳୁ ଜଳ ସହିତ ବିଭିନ୍ନ ପ୍ରକାର ଧାତବ ଏବଂ ଖଣିଜ ଲବଳ ଗ୍ରହଣ କରି ନିଜେ ପତ୍ରରେ ଖାଦ୍ୟ ପ୍ରସ୍ତୁତ କରିଥାଏ ପରବର୍ତ୍ତୀ ଲାଇନ୍ ବାୟୁ ସଂଶୋଧନରେ ବୃକ୍ଷାଣମ୍ ଭୂମିକା ମହତ୍ଵପୂର୍ଣ୍ଣ ଅର୍ଥାତ୍ ବାୟୁକୁ ବିଶୁଦ୍ଧ କରିବାରେ ବୃକ୍ଷମାନଙ୍କର ଭୂମିକା ମହତ୍ଵପୂର୍ଣ୍ଣ ଅଟେ ବୃକ୍ଷାଣାମ ଛେଦନେନ ବାୟୁ ପ୍ରଦୂଷଣ ବର୍ଦ୍ଧତେ ବୃକ୍ଷାଣମ୍ ଛେଦନେନ ଅର୍ଥାତ୍ ବୃକ୍ଷମାନଙ୍କର ଛେଦନ କରିବା ଦ୍ୱାରା ବା ବୃକ୍ଷମାନଙ୍କର ଛେଦନ ଦ୍ୱାରା ବାୟୁ ପ୍ରଦୂଷଣ ବର୍ଦ୍ଧତେ ବାୟୁ ପ୍ରଦୂଷଣ ବଢ଼ିଥାଏ ବାୟୁମଣ୍ଡଳସ ସୁରକ୍ଷାୟା ଜୀବନ ସୁରକ୍ଷିତ ସ୍ୟା ବାୟୁମଣ୍ଡଳସ ସୁରକ୍ଷାୟା ଅର୍ଥାତ୍ ବାୟୁମଣ୍ଡଳର ସୁରକ୍ଷା ଦ୍ୱାରା ଜୀବନମ୍ ସୁରକ୍ଷିତ ସ୍ୟା ଜୀବନ ମଧ୍ୟ ସୁରକ୍ଷିତ ହୁଏ ଏହାର ଅର୍ଥ ଯଦି ଆମେ ବାୟୁମଣ୍ଡଳକୁ ସୁରକ୍ଷିତ ରଖିପାରିବା ତେବେ ଆମର ଜୀବନ ମଧ୍ୟ ସୁରକ୍ଷିତ ହୋଇପାରିବ ଏଠାରେ ବାୟୁ ସଂଶୋଧନ ଏହାର ସମାସ ଆମେ କରିପାରିବା କ'ଣ ବାୟୋହ ସଂଶୋଧନମ୍ ତମିନ୍ କ'ଣ କରିପାରିବା ବାୟୋହ ସଂଶୋଧନମ୍ ତମିନ୍ ଏଠାରେ ଶେଷରେ ସପ୍ତମୀ ବିଭକ୍ତି ଉଚ୍ଚାରଣ ଆସୁଥିବାରୁ ଆମେ ବିଗ୍ରହ ବାକ୍ୟରେ କ'ଣ କଲେ ତସ୍ମିନ୍ ର ପ୍ରୟୋଗ କଲେ ତେଣୁ ଏହା ଏକ ଷଷ୍ଠୀ ତତ୍ପୁରୁଷ ସମାସ ବାୟ ସଂଶୋଧନମ୍ ତମିନ୍ ସେହିପରି ସ୍ଵପତ୍ରମ୍ ଏଠାରେ ମଧ୍ୟ ଏହାକୁ ଆମେ ସମାଜ କରିପାରିବା ସୁୟମ୍ ପତ୍ରମ୍ ଏହାର ସମାସ କ'ଣ ହେଇଯିବ କର୍ମଧାର ସମାସ ସେହିପରି ବାୟୁମଣ୍ଡଳସ୍ୟ ଏହାର ସକାଣୁ ବିଭକ୍ତି କ'ଣ ହେଇଯିବ ଶେଷେଷଷ୍ଠୀ ଏବଂ ସେହିପରି ସୁରକ୍ଷୟା ଏହାର ସକାଣୁ ବିଭକ୍ତି ମଧ୍ୟ ଆମେ କରିପାରିବା କ'ଣ ହେଇଯିବ ହେ ତଉ ତୃତୀୟା କ'ଣ ହେଇଯିବ ହେ ତଉ ତୃତୀୟା ସେହିପରି আমি প্ৰকৃতি পত্যয় কৰি পাৰিবা কিন্তু এই সমস্ত প্ৰকৃতি পত্য আমি পূৰ্ৱৰুে যদি কিছু ডাউট অঁ তাৰপিছত পূৰ্ব ভিডিঅ' গুড়িক দেখি নিিয়